ଭଦ୍ରକ ସହରର ଶାହାପୁର ଅଞ୍ଚଳରେ ଥିବା ପଞ୍ଚମୁଖୀ ହନୁମାନ ମନ୍ଦିର ଗେଟ୍ ସମ୍ମୁଖରେ ଥିବା ଏକ କଂକ୍ରିଟ୍ ଡଷ୍ଟବିନ୍ ରଖାଯାଇଛି। 2007 ମସିହାରେ ସେହି ଡଷ୍ଟବିନ୍ରେ ସ୍ଥାନୀୟ ଅଞ୍ଚଳରେ ରହୁଥିବା କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକମାନେ ଏଠାରେ ଜୋର ଜବରଦସ୍ତ ମାଂସ ହାଡ଼ ରକ୍ତ ସହିତ ଆବର୍ଜନା ପକାଇବା ସହ ମନ୍ଦିର ପରିବେଶକୁ ଦୂଷିତ କରୁଛନ୍ତି। ଏହି ମନ୍ଦିର ଚତୁଃପାର୍ଶ୍ୱରେ ବେଆଇନ ଭାବେ ସରକାରୀ ଜମିକୁ ଜବରଦଖଲ ରିପୁଜ ବାଂଲାଦେଶକାରୀମାନେ କୋଠାବାଳି ନିର୍ମାଣ କରିବା ସହ ମନ୍ଦିର କାନ୍ଥକୁ ଲାଗି ଓପନ୍ ପାଇଖାନା ନିର୍ମାଣ କରି ଦୂଷିତ କରୁଛନ୍ତି। ତାହା ଛଡ଼ା ମନ୍ଦିର ଗେଟ୍ ସମ୍ମୁଖରେ ଠେଲା ଗାଡ଼ି କାର୍ ଓ ମୋଟର ସାଇକେଲ ପାର୍କିଂ କରି ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କ ପାଇଁ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ସ୍ଥାନୀୟ ପୌର ପ୍ରଶାସନ, ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି ଶୁଣିନଥିଲେ। ତେବେ ମନ୍ଦିର କେମିତି ସୁରକ୍ଷିତ ରହିବ ତାହାକୁ ନେଇ ଚିନ୍ତା କରିବା ସହ ମନ୍ଦିର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ମୁଁ ମୋ ନାଁ ହେଉଛି ଅମୟ କୁମାର ଦାସ। ମୁଁ ପଞ୍ଚମୁଖୀ ହନୁମାନ ମନ୍ଦିରର ସେକ୍ରେଟେରୀ। ଅଭିଯୋଗର କାରଣ ହେଉଛି ଗତ 2007 ମସିହା ପାଖରୁ ମନ୍ଦିରର ବହୁତ ବଡ଼ ପ୍ରୋବ୍ଲେମ ଘଟି ଚାଲିଛି, ଯେଉଁଟାକି ପ୍ରଶାସନକୁ ଜଣାଇଲେ ମଧ୍ୟ ପ୍ରଶାସନ ଏହା ଉପରେ କୌଣସି ହସ୍ତକ୍ଷେପ କରୁନାହିଁ। ଏ ମଧ୍ୟ ଏ ନେଇକି ବାରମ୍ବାର ଜଣାଇଲା ପରେ ପ୍ରଶାସନ କୌଣସି ଜିନିଷ ହସ୍ତକ୍ଷେପ ନ କରିବା ଫଳରେ ମନ୍ଦିର ଚତୁର୍ଦିଗରେ ଚତୁଃପାର୍ଶ୍ୱରେ ଚାରିପିଟି ଘରଦ୍ୱାର କରି ଓପନ୍ ପାଇଖାନା ମଧ୍ୟ କରି ସେମାନେ ମାନେ ମଳମୂତ୍ର ତ୍ୟାଗ କରି ଚାରିଆଡ଼େ ଅପରିଷ୍କାର ଅପରିଚ୍ଛନ୍ନ କରିବା ଦ୍ୱାରା ମନ୍ଦିର ପରିବେଶ ପୁରା ମାତ୍ରାରେ ଖରାପ ଆଡ଼ି ଗତି କରୁଛି। ଏବଂ ମନ୍ଦିର ଗେଟ୍ ଆଗରେ ସେମାନେ ଗୋଟେ କଂକ୍ରିଟ୍ ଡଷ୍ଟବିନ୍ ପକାଇକି ସେଠାରେ ମାଂସ ହାଡ଼ ରକ୍ତ ଏବଂ ଆବର୍ଜନା କରିବା ଦ୍ୱାରା ମନ୍ଦିର ପରିବେଶ ପୁରା ମାତ୍ରାରେ ଅପରିଷ୍କାର ହେବାକୁ ଗତି କରୁଛି। ଏ ବିଷୟ ନେଇକି ମଧ୍ୟ ଆମେ DG ପୋଲିସ କଟକ, DIG ବାଲେଶ୍ୱର, SP ଭଦ୍ରକ, କଲେକ୍ଟର ଭଦ୍ରକ ଏବଂ ପ୍ରଶାସନ ଆମର ହେଉଛି ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କୁ ଫଟୋକପି ସହିତ ସବୁ ଦେବା ପରେ ମଧ୍ୟ କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ଯାହାଫଳରେ କି 6/8/6 ଆମେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ଙ୍କୁ ଆଉ ଥରେ ପୁନର୍ବାର ଭେଟିଥିଲୁ। ସେ ଆମକୁ କହିଲେ କି ଯେ ତୁମେ ହେଉଛି ନିଜେ ଗ୍ରାମବାସୀଙ୍କ ସହିତ ଆଲୋଚନା କର, ଆଲୋଚନା କରି ତାକୁ ଉଠାଅ, ଆମେ ଏହାକୁ ଉଠାଇ ପାରିବୁ ନାହିଁ। ଇଏ ମନ୍ଦିର ଚତୁଃପାର୍ଶ୍ୱରେ ମାଇନର କମ୍ୟୁନିଟି ଏରିଆ ଗ୍ରାମଟିଏଟା, ତେଣୁ ଏଠାରେ ମାଇନର କମ୍ୟୁନିଟିର ଲୋକମାନେ ଜୋର ଜବରଦସ୍ତ ସେମାନେ ଏଠି ଏଟାକୁ ମାନେ ଆବର୍ଜନା ପକାଉଛନ୍ତି। କିନ୍ତୁ ଗୋଟିଏ ଜିନିଷ, ଏଇ ଯେଉଁ ଡଷ୍ଟବିନ୍ ପକାଇଛନ୍ତି, ତାର 20 ହାତ ଆଗରେ ରାସ୍ତାକଡ଼ରେ ଗୋଟେ ଡଷ୍ଟବିନ୍ ମଧ୍ୟ ସେମାନେ ତିଆରି କରି ତାର ପୂର୍ବରୁ ରହିଛି, ସେ ଜାଗାରେ ପକାଇତେ ଏ ଜାଗାରେ ମଧ୍ୟ ସେମାନେ ଜୋର ଜବରଦସ୍ତି ପକାଉଛନ୍ତି। ଡଷ୍ଟବିନ୍ଟା ମ୍ୟୁନିସିପାଲିଟି ପକାଇଛି। ମୋର ଅଭିଯୋଗ ଅଛି ଯେ କି ଏଇ ଡଷ୍ଟବିନ୍ଟାକୁ ଏ ଜାଗାରୁ ଉଠାଯାଉ, ନହେଲେ ମନ୍ଦିର ପରିବେଶ ଧୀରେ ଧୀରେ ଖରାପ ହେବାକୁ ଗତି କରୁଛି। ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ସେମାନେ ଯେଉଁଭଳି ଭାବରେ ଘେରିକି ରିଫ୍ୟୁଜି ବାଂଲାଦେଶୀ ମୁସଲିମମାନେ ଏଠାରେ ରହୁଛନ୍ତି, ଧୀରେ ଧୀରେ ମନ୍ଦିର ପରିବେଶକୁ ଖରାପ କରିବା ସହିତ ମନ୍ଦିର ଉପରେ ମଧ୍ୟ ଚଢ଼ଉ କରିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଏହାକୁ କିଭଳି ଭାବରେ ଭ୍ୟାକେଣ୍ଟ କରାଯିବ ସେ ପ୍ରତି ପେପର ମାଧ୍ୟମରେ ପ୍ରକାଶ କରିବା ପାଇଁ ଚାହୁଁଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ। ଏ ୱାରଣ୍ଟ ସା।